ଆଜି ମୁଁ ଆପଣମାନଙ୍କୁ ଭଲ ପାଇବାର ଏକ ନିଚ୍ଛକ ପ୍ରତିଛବି ଶୁଣେଇବି। ଏ କାହାଣୀ ଆଦିତ୍ୟର। ଯଦିଓ ମୁଁ ପର୍ସନାଲି ଆଦିତ୍ୟକୁ ଜାଣିନି, କିନ୍ତୁ ତାର ଏ କାହାଣୀ ମୁଁ ଶୁଣିଥିଲି ମୋର ଗୋଟିଏ ସାଙ୍ଗ ପାଖରୁ। ଆଉ ଶୁଣିଲା ପରେ ମୋ ହୃଦୟକୁ ବହୁତ ଛୁଇଁଥିଲା ସେ କାହାଣୀ। ଆଶା କରୁଛି ଆପଣମାନଙ୍କୁ ବି ସେତିକି ହିଁ ଭଲ ଲାଗିବ। ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଅର୍ଗସର ଶୋ ରିଶ୍ତେ, ସମ୍ପର୍କର ପ୍ରତିଛବି। ଆଦିତ୍ୟର ବୟସ ସେତେବେଳକୁ ପ୍ରାୟ 24-25 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱରରେ ଗୋଟେ କମ୍ପାନୀରେ ନୂଆ ନୂଆ ଜଏନ୍ କରିଥିଲା ସେ। ତା ଗାଁ ଭୁବନେଶ୍ୱରଠୁ ପ୍ରାୟ 150 କିଲୋମିଟର। ସେଇଥିପାଇଁ ସେ ଗାଁକୁ ସବୁଦିନ ଯିବା ଆସିବା ନକରି କିଛି ସାଙ୍ଗମାନଙ୍କ ସହ ଗୋଟେ ଭଡ଼ା ଘର ନେଇକି ରହୁଥିଲା। ଆଉ ସପ୍ତାହକୁ ଥରେ ଯାଉଥିଲା ଗାଁକୁ। ଏଇଥିପାଇଁ ସେ ଗାଁକୁ ଯାଉଥିଲା ଯେ ଗାଁରେ ତା'ର ପରିବାର, ତା ବାପା ମା' ତ ରହୁଥିଲେ, ତା ସହିତ ସେଠି ରହୁଥିଲା ତା'ର ପ୍ରେମିକା ମଧୁ। ମଧୁକୁ ସେ ପିଲାଦିନୁ ବେଶ ଛୋଟବେଳୁ ବହୁତ ପସନ୍ଦ କରୁଥିଲା। ମଧୁ ଦେଖିବାକୁ କେବଳ ସୁନ୍ଦର ନଥିଲା, ବରଂ ତା'ର ଭଲ ଆଚାର ବ୍ୟବହାରର ଚର୍ଚ୍ଚା ଗାଁରେ ସମସ୍ତଙ୍କ ମୁହଁରେ ଥିଲା। ଅନ୍ୟ ଝିଅମାନଙ୍କୁ ତା'ର ଉଦାହରଣ ଦିଆଯାଉଥିଲା। ମଧୁ ବି ବହୁତ ଭଲ ପାଉଥିଲା ଆଦିତ୍ୟକୁ। ଦିନେ ଆଦିତ୍ୟ ତା ଘରେ ନିଜ ମନ କଥା କହିଲା। ସେ ମଧୁକୁ ଭଲ ପାଏ ଆଉ ତାକୁ ବାହା ହେଇ ତାକୁ ଜୀବନସାଥୀ କରିବାକୁ ଚାହୁଁଛି। ଘରେ ବି ତା କଥାକୁ ସମ୍ମାନ ଦେଇ ଆଦିତ୍ୟର ବାପା ମା' ଝିଅ ମଧୁର ବାପା ମାଆଙ୍କ ପାଖକୁ ଯାଇ ବାହାଘର ପ୍ରସ୍ତାବ ଦେଲେ। ଆଉ ମଧୁର ଘର ଲୋକେ ବି ପ୍ରସ୍ତାବରେ ରାଜି ହୋଇଗଲେ। ତେଣୁ ବିଧିବିଧାନ ଅନୁସାରେ ବାହାଘର ହୋଇଗଲା ଆଦିତ୍ୟ ସହିତ ମଧୁର। ବାହାଘର ପରେ ମଧୁ ଆଉ ଆଦିତ୍ୟର ଭଲ ପାଇବା ଆହୁରି ବଢ଼ିଯାଇଥିଲା। ଅଳ୍ପ ଦରମାରେ ଚାକିରି କରୁଥିବାରୁ ଭୁବନେଶ୍ୱରରେ ନେଇ ମଧୁକୁ ରଖିବା ପାଇଁ ସକ୍ଷମ ନଥିଲା ଆଦିତ୍ୟ। ସେଇଥିପାଇଁ ମଧୁ ଗାଁରେ ରହିଲା ଆଉ ଆଦିତ୍ୟ ଭୁବନେଶ୍ୱରରୁ ପ୍ରତି ସପ୍ତାହ ଗାଁକୁ ଆସୁଥିଲା। ବେଶ ହସଖୁସିରେ କଟିଲା ତାଙ୍କର ଦିନ। ହଠାତ୍ ଦିନେ ଆଦିତ୍ୟ ଦେଖିଲା ମଧୁର ମୁହଁରେ କିଛି ପରିବର୍ତ୍ତନ। କୌଣସି ଗୋଟେ ଚର୍ମରୋଗ ମଧୁର ମୁହଁର ରଙ୍ଗକୁ ବଦଳେଇବାରେ ଲାଗିଛି। ଆଉ ଡେରି ନକରି ସେ ମଧୁକୁ ନେଇକି ଗଲା ଗୋଟେ ଡକ୍ଟର ପାଖକୁ। ଅନେକ ବଡ଼ ବଡ଼ ଚର୍ମରୋଗ ବିଶେଷଜ୍ଞଙ୍କ ପାଖରେ ଚିକିତ୍ସା କରିବା ସତ୍ତ୍ୱେ ବି ଭଲ ହେଲାନି ମଧୁ। ଭଲ ହେବା ପରିବର୍ତ୍ତେ ରୋଗ ବଢ଼ି ବଢ଼ି ଚାଲିଲା। ସୁନ୍ଦର ମୁହଁଟି ତା'ର ଅସୁନ୍ଦର ଦେଖାଯିବାକୁ ଲାଗିଲା। ଯାହା କିଛି ସଞ୍ଚୟ ଥିଲା ଆଦିତ୍ୟ ପାଖରେ ସେସବୁ ସରିବାକୁ ଲାଗିଲା। ବେଳେବେଳେ ସେ ହତାଶ ହେଇ ପଡ଼ୁଥିଲା ମଧୁର ଚେହେରାକୁ ଦେଖି। ସମବେଦନା ଦେଖାଉଥିଲା, କିନ୍ତୁ ଭଲ ପାଇବା କେବେ କମ୍ କରିନଥିଲା ତା ସ୍ତ୍ରୀ ପ୍ରତି। ଆଉ ଏକଥା ବୁଝିପାରୁଥିଲା ମଧୁ, ତା ଚେହେରା ଆଉ ଆଗ ଭଳି ନଥିଲା। ବେଳେବେଳେ ମିରର ସାମ୍ନାରେ ଠିଆ ହେଇ ବହୁତ ଜୋରରେ କାନ୍ଦୁଥିଲା ମଧୁ। ତଥାପି ତା ପାଇଁ ଭରସା ଥିଲା ତା ଜୀବନସାଥୀ ତାକୁ ଆଜି ବି ସେତିକି ଭଲ ପାଏ ଯେତିକି କାଲି ତାକୁ ଭଲ ପାଉଥିଲା। କିନ୍ତୁ ନିଜ ଭିତରେ ଯେମିତି ଭାଙ୍ଗି ପଡ଼ୁଥିଲା ଆଦିତ୍ୟ, ତା ଆଖି ସାମ୍ନାରେ ଦିନକୁ ଦିନ ମଧୁର ଚେହେରା ଖରାପ ହେବାକୁ ଲାଗିଛି। ତା ସ୍ୱାସ୍ଥ୍ୟ ବି ଦିନକୁ ଦିନ ବିଗିଡ଼ିଗଲାଣି। ସେ ନିଃସହାୟ, ଦିନେ ଦିନେ ଏକୁଟିଆ ବସି ବହୁତ କାନ୍ଦୁଥିଲା ଆଦିତ୍ୟ। କିନ୍ତୁ ତା'ର ହତାଶ ଭାବକୁ କେବେ ମଧୁ ଜାଣିପାରୁ ଏକଥା ସେ ଚାହୁଁନଥିଲା। ତାରି ଭିତରେ ସେ ସବୁଥର ଭଳି ଭୁବନେଶ୍ୱର ଯାଉଥିଲା ତା ଅଫିସ୍ କାମ କରିବାକୁ, ଆଉ ସପ୍ତାହରେ ଥରେ ଗାଁକୁ ଆସୁଥିଲା। କହନ୍ତିନି ଯେତେବେଳେ ବିପଦ ଆସେ ନା ତା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନେଇକି ଆସେ। ଦିନେ ଆଦିତ୍ୟ ଅଫିସ୍ରୁ ଫେରୁଥିଲା, ଅଚାନକ ଆକ୍ସିଡେଣ୍ଟ ହୋଇଗଲା। ତା ମୁଣ୍ଡ, ହାତ, ଦେହ, ଆଖି ବହୁତ ଜୋରରେ ଆଘାତ ଲାଗିଥିଲା। କିଛି ଦିନ ହସ୍ପିଟାଲାଇଜ୍ ହେଲା ପରେ ଭଲ ହେଇ ଘରକୁ ତ ଆସିଲା, କିନ୍ତୁ ଧୀରେ ଧୀରେ ତାକୁ ଲାଗିଲା ଯେମିତିକି ତା ଦୃଷ୍ଟିଶକ୍ତି ପଳାଉଛି। ପ୍ରଥମେ ପ୍ରଥମେ ତାକୁ ଛାପସା ଦେଖାଯାଉଥିଲା, କିନ୍ତୁ ଧୀରେ ଧୀରେ ତା ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଚାଲିଗଲା। ଏକଥା ଜାଣିଲା ପରେ ଯେମିତି ପାହାଡ଼ ଭାଙ୍ଗିଗଲା
ମଧୁ ଉପରେ ନିଜର ଖରାପ ଚେହେରା ପୁଣି ତା ପ୍ରିୟ ମଣିଷର ଏପରି ଅବସ୍ଥା। ତଥାପି ଆଦିତ୍ୟର ଭଲ ପାଇବା କେବେ କମ୍ ହୋଇନଥିଲା ମଧୁ ପାଇଁ। ଆଖିକୁ ଦେଖାଯାଉନଥିବାରୁ ଏଣିକି ଚାକିରି ଛାଡ଼ି ଗାଁରେ ରହିଗଲା ଆଦିତ୍ୟ ମଧୁ ପାଖରେ। ସବୁବେଳେ ସେ ମଧୁ ପାଖେ ପାଖେ ରହେ। ନିଜର ଅସୁବିଧା ସତ୍ତ୍ୱେ ବି ସେ ମଧୁକୁ ବହୁତ ଖୁସି ରଖିବାକୁ ଚେଷ୍ଟା କରେ। ୟା ଭିତରେ ମଧୁର ଚେହେରା ଆହୁରି ଖରାପ ହେବାକୁ ଲାଗିଲା। କେହି ଜାଣିନଥାନ୍ତି କାହା ଜୀବନରେ ଆଗକୁ କ'ଣ ଘଟିବ। ମଧୁର ଚେହେରା ଖରାପ ହେବା ସହିତ ତା ଭିତରେ ବଢ଼ି ଚାଲିଥିବା କର୍କଟ ରୋଗ ଦିନେ ତାକୁ ଛଡ଼େଇ ନେଇଗଲା ଆଦିତ୍ୟ ପାଖରୁ ସବୁଦିନ ପାଇଁ। ପୁରା ଭାଙ୍ଗି ପଡ଼ିଲା ଆଦିତ୍ୟ। ଚାରିଆଡ଼େ ତାକୁ ଅନ୍ଧାର ଦେଖାଗଲା। ମଧୁ ବିନା ସେ କେମିତି ବଞ୍ଚିବ ଭାବିପାରିଲାନି। ନିଜ ଗାଁ ଘର ପରିବାର ସତେ ଯେମିତି ତାକୁ ପର ଲାଗିଲେ। ମଧୁର ମୃତ୍ୟୁ ହେବାର କିଛିଦିନ ପରେ ସେ ନିଷ୍ପତ୍ତି ନେଲା ସବୁଦିନ ପାଇଁ ଗାଁ ଛାଡ଼ି ଚାଲିଯିବ ଆଉ କେଉଁଠିକି। ସତକୁ ସତ ଦିନେ ଆଦିତ୍ୟ ବାହାରିଲା ବ୍ରହ୍ମପୁର ଯିବା ପାଇଁ। ନିଜର କିଛି ଦରକାରୀ ଜିନିଷପତ୍ର ଧରି ଘରୁ ବାହାରିଲା ବେଳେ ତା ବାପା ମା ପଚାରିଲେ, ଆରେ ଆଦି ତୁ କେମିତି ଏକୁଟିଆ ଏତେ ବାଟ ଯିବୁ? ଆଜି ଯାଏଁ ତୋ ସ୍ତ୍ରୀ ତୋତେ ଯିବା ଆସିବାରେ ସାହାଯ୍ୟ କରୁଥିଲା, ତୋ ହାତ ଧରି ତୋତେ ଚଲାଉଥିଲା, ତୋର ସବୁ ପ୍ରକାର ଯତ୍ନ ନେଉଥିଲା। ତୋ ଆଖି ଚାଲିଗଲା ପରେ ତୋ ପାଇଁ ସେ ଆଖି ଭଳିଆ କାମ କରୁଥିଲା। ବୁଲି ପଡ଼ି ଆଦିତ୍ୟ ଜବାବ ଦେଲା, ମୁଁ ଠିକ୍ ଯାଇପାରିବି ମା, ମୁଁ ଅନ୍ଧ ନୁହେଁ, ମୋତେ ସବୁକିଛି ଠିକ୍ ଭାବରେ ଦେଖାଯାଉଛି। ମୁଁ କେବେ ବି ଅନ୍ଧ ନଥିଲି, ମୁଁ ଅନ୍ଧ ହେବାର ଅଭିନୟ କରୁଥିଲି। ଆଦିତ୍ୟର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ତା ବାପା ମା। କିଛି ନ ବୁଝିପାରି କେବଳ ଚାହିଁ ରହିଲେ। ଆଦିତ୍ୟ କହିଲା, ହଁ ବାପା, ଏକ୍ସିଡେଣ୍ଟରେ ମୋର ଦୃଷ୍ଟିଶକ୍ତି ଚାଲିଯାଇନଥିଲା, ମୁଁ ଭଲରେ ଦେଖିପାରୁଥିଲି ତୁମମାନଙ୍କ ଭଳି, ହେଲେ ମୋତେ ଦେଖା ନଯିବାର ଅଭିନୟ କରିବାକୁ ପଡ଼ୁଥିଲା କେବଳ ମୋ ମଧୁ ପାଇଁ। ମଧୁ ସବୁବେଳେ ମୋତେ ମନ ଦୁଃଖରେ କହୁଥିଲା ତା ଚେହେରା ବହୁତ ଖରାପ ଦେଖାଯାଉଛି ବୋଲି। ମୋ ସାମ୍ନାକୁ ଆସିଲେ ତା ଚେହେରା ଦେଖିବାକୁ ସେ ଇଚ୍ଛା କରୁନଥିଲା, ନିଜକୁ ଅପରାଧୀ ଭାବୁଥିଲା ସେ। ସେଇଥିପାଇଁ ମୁଁ ଚାହୁଁଥିଲି ମଧୁ ଯେମିତି ନ ଭାବୁ, ମୁଁ ତାର ଖରାପ ହୋଇଯାଇଥିବା ଚେହେରା ଦେଖି ମୁଁ ମନ ଦୁଃଖ କରୁଛି। ଯଦି ସେ ଭାବିବ ଯେ ମୁଁ ଆଖି ଚାଲିଯାଇଛି ତାହେଲେ ତାକୁ ଆଉ କଷ୍ଟ ହେବନି, କାରଣ ମୁଁ ଆଉ ତାକୁ ଦେଖିପାରିବିନି ବୋଲି ସେ ଭାବିବ ନା। ଜାଣିଛ ବାପା, ତମର ବୋହୂ ହିସାବରେ ସେ ଯେତିକି ଭଲ ଥିଲା ନା, ସେତିକି ଭଲ ମୋ ଜୀବନସାଥୀ ହିସାବରେ ବି ଥିଲା। ଶେଷ ଜୀବନ ଯାଏଁ ସେ ମୋତେ ବହୁତ ଭଲ ପାଉଥିଲା, କେମିତି ମୁଁ ତାକୁ ଦୁଃଖ ଦେଇଥାନ୍ତି ଯେ। ଡକ୍ଟର ପାଖରୁ ମୁଁ ଆଗରୁ ଜାଣିସାରିଥିଲି ତାକୁ କ୍ୟାନ୍ସର ହୋଇଛି ବୋଲି, ଆଉ ଏଇଟା ବି ମୁଁ ଜାଣିଥିଲି ଯେ ବେଶୀ ଦିନ ସେ ବଞ୍ଚିବନି, ସେଇଥିପାଇଁ ତାକୁ ଟିକେ ଖୁସି ଦେବା ପାଇଁ ମୁଁ ଚାକିରି ଛାଡ଼ି ଆସି ଗାଁରେ ତା ପାଖରେ ରହିଲି। ତାପରେ ଆଦିତ୍ୟ ବାପା ମାଙ୍କର ଆଶୀର୍ବାଦ ନେଇ ଗାଁ ଛାଡ଼ି ପଳେଇଲା। ଆଉ ବାପା ମା ଅବାକ ହେଇ ପୁଅର ଯିବା ବାଟକୁ ଚାହିଁ ରହିଲେ। ରିଶ୍ତେ, ସମ୍ପର୍କର ପ୍ରତିଛବି।